କେଉଁଠି ଲୋକେ ଖରାରେ ଛଟପଟ ହେଉଛନ୍ତି ତ କେଉଁଠି କୁଆପଥର ପଡ଼ି ଟିଣକଣା ହୋଇଯାଉଛି। ହଁ ଆଜ୍ଞା, ଅଜବ ଲାଗୁଛି ଏ ଘଟଣା। ଯେମିତି ଲୋକମାନଙ୍କୁ ଅସହ୍ୟ କରିଦେଉଛି ତାତି, ତ ଆଉ କେଉଁମାନଙ୍କୁ କାଳବୈଶାଖୀର ତାଣ୍ଡବ ଦେଖି ଭୟ ଲାଗୁଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରଥମେ ହଠାତ୍ ଧୂଳିଝଡ଼ ଆରମ୍ଭ ହୋଇଯାଇଥିଲା, ପରେ ପରେ ବର୍ଷା ଆଉ କୁଆପଥର ମାଡ଼ ଓ ଘନ ଘନ ବଜ୍ରପାତ ଘଟିଥିଲା। ଫଳରେ ବିଶେଷ କରି ପାତ୍ରପୁର ପଞ୍ଚାୟତର 40ରୁ ଉର୍ଦ୍ଧ ଆଜବେଷ୍ଟ ଘର ପ୍ରଭାବିତ ହୋଇଛି। ଏବେ ଦୃଶ୍ୟକୁ ଦେଖନ୍ତୁ କିଭଳି ଟିଣଟି କଣା ହୋଇଯାଇଛି। କୁଆପଥର ମାଡ଼ ଯୋଗୁଁ ଆଜବେଷ୍ଟ ଛାତଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଯାଇଛି। ଘର ଛାତଗୁଡ଼ିକ ଭାଙ୍ଗିରୁଜି ଯିବା ପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ନେଇ କ୍ଷତିଗ୍ରସ୍ତ ଲୋକମାନେ ଆଳି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି, ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଆଳିରୁ ଲିଟି ଅରାଉତଙ୍କ ସହ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।